जय जगन्नाथ। शिमिलीपाଳ तृतीय दिन ब्लग्रे समस्त दर्शक बंधु मानू नमस्कार एवं स्वागत। आज आम सका उठी बाहर को टे आसी बुलाबुली करने तो से किसी भिडियो करूँ। बाहर को आसी 200-300 मीटर गलापर गोटे दुकान था। आम से दुकान ठीक गलु। ये गोटे क्रीड़ा प्रतियोगिता था से विषय कथबार्ता हुई से दुकान रू आम आसी जाइलु आम कटेज को। कटेज आसी निजर गाधुआ पाधुआ सारी आम ए बाहर जीव आज भुवनेश्वर अभिमुखे। यही पाखे गोटे प्लेस अच्छी जार नाम हूँ असुरखोल। से असुरखोल जलप्रपात को जाई से आम बाहर जीव सीधा भुवनेश्वर। तो आसतु शिमिलीपाଳ आउ किसी भ्यू देखा। शिमिलीपाଳ भितर आज्ञा असुरखोल जावाई किंतु बहुत डेंजरियस रोड। आपण मैंने देखिपे सामने केते भयंकर रास्ता दे जावाई पड़ुची। आज्ञा आपण मैंने जदि शिमिलीपाଳ आसला बेले असुरखोल जलप्रपात को आसती तो जदि आप फैमिली सहित आसी तो केवे भी जगह को आसापी चेष्टा करूँ ना, कारण यहाँ बहुत भयंकर जगह। यहाँ पूरा कोर एरिया भितर जाऊँगी। कौ मुहूर्त भी जीवजंतु मैंने आसी आपण मानक आक्रमण करें। आमे ये रास्ता दे जाइलु किंतु बहुत भयर सहित जाइलु। से कटेज रू जड़े भाई आम सहित आसते आमको से जलप्रपात बुले देवाई से आगे आगे जाऊँ। आम पछ पछ जाऊँ बहुत भयर आम जाऊँ जेहेतु दीपटे पूरा घंच जंगल रे आम जाऊँ। तो से आप परिवार नहीं आसुँच ताले ये आसतुनि। जदि 10-15-20 जन लोक एका सागर जाऊँच ताले गले किसी भय नहीं। आज्ञा गाड़ी जो रहा आम से प्राय 1 किलोमीटर पाखापाखि चली चली आसलु जंगल मझे मझे। तो देखा जाऊ केते दूर जलप्रपात अच्छी। प्राय अध घंटा अक्लांत परिश्रम पर आम आसी पहुँची गलु आमर जलप्रपात निकट में। से भाई आमको देखा से पट साइड पत्थर पर चढ़ी से कण को गले जलप्रपात देखा। आसतु जी जलप्रपात को देखा। देखिपे यही जगार जलप्रपात ठीक रे देखा जाऊनी। आम से आरपट साइड की जब जावा ताले जलप्रपात को आम स्पष्ट भाव देखिपर।
ଦେଖିପାରୁଥିବେ ଜଳପ୍ରପାତଟି ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ବଢ଼ିଆ ଜାଗାରେ ମଧ୍ୟ ଅଛି। କିନ୍ତୁ ସେ ଯେଉଁ ଆଗରେ ଦେଖାଯାଉଥିବା ପଥର, ସେଇ ଜାଗାକୁ ଗଲେ ଜଳପ୍ରପାତର ମଜା ଆପଣ ବହୁତ ବଢ଼ିଆ ସେ ନେଇପାରିବେ। କିନ୍ତୁ ସେ ଜାଗାକୁ ଯିବା ପାଇଁ ଆଜ୍ଞା ଗୋଡ଼ ହାତ ଥରୁଥିଲା, ତ ସେଥିପାଇଁ ଆମେ ଯାଇପାରିଲୁନି। ଯେହେତୁ ଘଞ୍ଚ ଜଙ୍ଗଲ ଭିତରେ ଆମର ଗୋଟିଏ ଜିନିଷ ଚିନ୍ତା ଥିଲା, ଆମେ ଯେଉଁ ପର୍ଯ୍ୟନ୍ତ ଆସିଛୁ ସେଇଠାରୁ ପୁଣି ଆମ ଗାଡ଼ି ପର୍ଯ୍ୟନ୍ତ କେମିତି ଫେରିବୁ। ତ ଜଳପ୍ରପାତଟି ଦେଖିସାରି ଆମେ ବାହାରି ଯାଇଥିଲୁ ଆମ ଗାଡ଼ି ପାଖକୁ। ଗାଡ଼ି ପାଖରୁ ଯାଇ ଏଇ ଶିମିଳିପାଳ ଭିତରେ ଗୁଡ଼ୁଗୁଡ଼ିଆ ଅର୍ଚିଡ଼ ଗୋଟେ ଅଛି, ସେଇଠୁ ଦେଖିସାରି ଆମେ ସିଧା ବାହାରିଯିବୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ ଅଭିମୁଖେ। ଆଜି ଆମେ ପୁରୀରେ ରାତିରେ ରହିବୁ। ଦେଖା ହେବା ପୁଣି ପୁରୀରେ ଗୋଟେ ନୂଆ ଭିଡ଼ିଓରେ। ତ ଆସନ୍ତୁ ଆକୁ ଶିମିଳିପାଳର ଭିଡ଼ିଓଟିକୁ ଦେଖିବା। ଆପଣ ଦେଖିପାରୁଥିବେ ଏଥର ଗୋଟେ ବଡ଼ କାଠ ପୋଲ ପଡ଼ିଲାଣି, ପଟା ବାଡ଼ିଆ ହେଇକି ପୋଲଟି କରାହେଇଛି। ସେପଟୁ ଗୋଟେ ଗାଡ଼ି ଆସୁଛି, ଆପଣମାନେ ଦେଖିପାରୁଥିବେ। ଆମେ ଏଇ ପୋଲ ଦେଇ ଏବେ ଅର୍ଚିଟି ଅଭିମୁଖେ ଯିବା।
ଅସୁରଖୋଲ ଝରଣାରୁ ଆପଣମାନେ ଦେଖିପାରୁଥିବେ ଏଇ ନଦୀଟି ବାହାରି ଯଶୀପୁର ଆଡ଼କୁ ଯାଇଛି। ବହୁତ ସୁନ୍ଦର ନଦୀ, ବହୁତ ପରିଷ୍କାର ପାଣି ମଧ୍ୟ ଅଛି ୟା ଦେହରେ। ଆପଣମାନେ ବି ଯେବେ ଆସୁଛନ୍ତି ଶିମିଳିପାଳ ବୁଲିବାକୁ ଏଇ ନଦୀ ପାଖରେ ରହି ଏଇ ପାଣିକୁ ଟିକେ ଦେଖନ୍ତୁ ଏବଂ ନଦୀର ସୁନ୍ଦରତାକୁ ଅନୁଭବ କରନ୍ତୁ। ଦୁଇ ଦିନ ହେଲା ଆଜ୍ଞା ଶିମିଳିପାଳରେ ମୋବାଇଲ ନେଟୱାର୍କ ନାହିଁ, କିଛି ନାହିଁ, ବହୁତ ବୋରିଂ ଲାଗୁଥିଲା। ତ ଆଜି ଶିମିଳିପାଳରୁ ଆମେ ଯିବା ବେଳେ ଏଇ ଗେଟ୍ଟିକୁ ଦେଖି ବହୁତ ଖୁସି ଲାଗିଲା। ଏଇ ଗେଟ୍ର 4-5 କିଲୋମିଟର ଆଗକୁ ଗଲେ ମୋବାଇଲକୁ ସିଗ୍ନାଲ ନେଟୱାର୍କ ପଳାଇ ଆସିବ। ଏବେ ଆଜ୍ଞା ଆମେ ଯଶୀପୁର ବାହାରି ଅଛେ ଏଇ ଶିମିଳିପାଳ ଗେଟ୍ରେ ଆମେ ସେଦିନ ରେଜିଷ୍ଟ୍ରେସନ୍ କରିଥିଲେ। ଏପଟେ ଆମେ କରଞ୍ଜିଆ, ଠାକୁରମୁଣ୍ଡା, ଆନନ୍ଦପୁର ହେଇ ପାଣିକୋଇଲି ହେଇ ଭୁବନେଶ୍ୱର, ତାପରେ ଆମେ ଯାଇ ପହଞ୍ଚିବୁ ପୁରୀରେ। ଆସନ୍ତୁ ଆଗକୁ ଭିଡ଼ିଓଟିକୁ ଉପଭୋଗ କରିବା ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହି ରାସ୍ତାଟିରେ ଆପଣ ଆଜ୍ଞା ଯଦି ପୁରା ସିଧା ଯାଉଛନ୍ତି ତାହେଲେ ଆପଣ ମୁମ୍ବାଇରେ ଯାଇ ପହଞ୍ଚିବେ। ଆଉ ପଛକୁ ଯଦି ସିଧା ଫେରୁଛନ୍ତି ତାହେଲେ ଆପଣ ଯାଇ କଲିକତାରେ ପହଞ୍ଚିବେ। ଏହି ରାସ୍ତାଟିକୁ କଲିକତା ବମ୍ବେ ହାଇୱେ କୁହାଯାଇଛି। ଆପଣମାନେ ବହୁତ ଥର ଏହି ରାସ୍ତାଟିକୁ ମୋର ପୂର୍ବ ଭିଡ଼ିଓରେ ବି ଦେଖିଥିବେ। এটা আজ্ঞা হচ্ছে করঞ্জিয়া বাইপাস বামপটু গলে সিধা গলে করঞ্জিয়া টাউন। আমি আসলা দিন করঞ্জিয়া টাউন ভিতরে পশিকি আসলে কারণ আমি সেটা মধ্যাহ্ন ভোজন করার লা। তো এবে আমি বাহারি আমি যে 4 ছকরে সেদিন আমি সেই 4 ছকর সেপটে আসলা বেলে সিধা যাইলে যদি আপনার সেটু ডাহাণ পটে আসুন তাহলে বাইপাস দিয়ে আপনার যাইপারে। এবে আমি ফেরলা বেড়ে এই 4 ছক আপনার দেখিপারে এটি আপনার সিধা পড়াউন ঢেঙ্কিগড় দিয়ে সেই কেন্দুঝর পানিকোইলি রাস্তায় ହିଁ ଆପଣ ବାହାରିବେ, କିନ୍ତୁ ଟିକେ ଅଧିକା କିଲୋମିଟର ହେଇଯିବ। କିନ୍ତୁ ଠାକୁରମୁଣ୍ଡା ଦେଇଗଲେ ରାସ୍ତା କମ୍ ରହିବ ଏବଂ ବହୁତ ବଢ଼ିଆ ରାସ୍ତା, ଫାଙ୍କା ରାସ୍ତା ମଧ୍ୟ। ଏବେ ଆସି ଆମେ ଆନନ୍ଦପୁରରେ ପହଞ୍ଚିଯାଇଛେ। ଏଇ ଜାଗାରେ ଆମେ ରହିଥିଲୁ କିଛି ସାମଗ୍ରୀ କିଣିବା ପାଇଁ। এই ଜାଗାରୁ ଆମେ ଏବେ ବାହାରିଯିବୁ ପାଣିକୋଇଲି ଅଭିମୁଖେ। ପାଣିକୋଇଲିରୁ ଆମର ଜାତୀୟ ରାଜପଥ ଧରି ଆମେ ସେଠୁ ବାହାରିଯିବୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ। ରାସ୍ତାରେ ଆଜ୍ଞା ଗଲାବେଳେ ସବୁବେଳେ ଦେଖି ଚାହିଁ ଆପଣମାନେ ଗାଡ଼ି ଚଲାନ୍ତୁ। ଦେଖନ୍ତୁ କେଉଁ ଭଳିଆ ଭୟଙ୍କର ଆକ୍ସିଡେଣ୍ଟ ଗୋଟେ ହେଇଛି ଯାଜପୁର ରୋଡ଼ ଛକ ପାଖରେ। ତେଣୁକରି ଯେତେବେଳେ ଆପଣ ରାସ୍ତାରେ ଚଲାଉଛନ୍ତି ସ୍ପିଡ୍ ଲିମିଟ୍ ହିସାବରେ ଚଲାନ୍ତୁ ଗାଡ଼ିକୁ ଏବଂ ରାସ୍ତାରେ ସାବଧାନର ସହିତ ଗାଡ଼ି ଚଲାନ୍ତୁ। ଏବେ ଆସି ଆମେ ପାଣିକୋଇଲି ଛକରେ ପହଞ୍ଚିଗଲେ। ଏଇଠାରୁ ରାଇଟ୍ ସାଇଡ଼୍ ବୁଲି ଆମେ ଭୁବନେଶ୍ୱର ଅଭିମୁଖେ ଯିବା। ଏଠାରୁ ଭୁବନେଶ୍ୱର 94 କିଲୋମିଟର ଲେଖା ଅଛି। ଆସନ୍ତୁ ଭୁବନେଶ୍ୱର ଦେଇ ପୁରୀ ଯିବା। ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ସ୍କିପ୍ ନ କରି। ହାଇୱେରେ ଆଜ୍ଞା ସବୁ ଭିଡ଼ିଓ କରିପାରିନଥିଲି। ଏବେ ଭୁବନେଶ୍ୱର ଦେଇ ଆସି ଆମେ ପୁରୀରେ ପହଞ୍ଚିଗଲୁ। ତ ଆଜି ରାତିରେ ଆମେ ପୁରୀରେ ରହିବୁ। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।